ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଗଜପତି ଜିଲ୍ଲାରେ ପୁଣି ଅଲୋଡ଼ା ଶିଶୁ କନ୍ୟା। ରାୟଗଡ଼ା ଶିବ ମନ୍ଦିର ନିକଟରେ ପଡ଼ି ରହିଛି ଶିଶୁ କନ୍ୟାର ମୃତଦେହ। ତେବେ ଶିଶୁର ମୃତ ପରେ କେହି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତିତିଲି ବାତ୍ୟା କ୍ଷତିପୂରଣ ରାଶି ପ୍ରଦାନରେ ଅନିୟମିତତା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଗୁମା ବ୍ଲକ ଅନ୍ତର୍ଗତ ତୁମୁଳ ପଞ୍ଚାୟତରୁ। ରାଜସ୍ୱ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧି ମିଳିତ ଭାବରେ ଲକ୍ଷ ଲକ୍ଷ ଟଙ୍କା ବାଟମରଣା କରୁଥିବା ଅଭିଯୋଗ ହୋଇଛି। ତେବେ କୌଣସି ବି କ୍ଷତି ହୋଇନଥିବା କୋଠାଘରକୁ ସମ୍ପୂର୍ଣ୍ଣ କ୍ଷତି ହୋଇଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ବାଟମରଣା କରିଛନ୍ତି। ତୁମୁଳ ଗ୍ରାମର ୱାର୍ଡ ସଭ୍ୟ ଓ ତାଙ୍କ ଚାରିଜଣ ସମ୍ପର୍କୀୟ ଆକାଉଣ୍ଟରେ 1,01,900 ଟଙ୍କା ଲେଖାଏଁ ଜମା କରାଯାଇଥିବା ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଗ୍ରିଶ୍ୟ ସବର, ରମେଶ ସବର, ପ୍ରତାପ ରାଇକା, ଭାଗ୍ୟ ରାଇକାଙ୍କ ଖାତାରେ ଜମା ହୋଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ଆହୁରି ଅଭିଯୋଗ କରିଛନ୍ତି ଯେ ଯେଉଁ ପରିବାର ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ କ୍ଷତିପୂରଣ ପାଇବା ପାଇଁ ଲାଞ୍ଚ ବାବଦରେ 2,000 ଟଙ୍କା ଲେଖାଏଁ ଦାବି କରିଛନ୍ତି। ସେ ଗ୍ରାମର ଏକାଧିକ ପରିବାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ପ୍ରକୃତ ହିତାଧିକାରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପକ୍ଷରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ରାୟଗଡ଼ ବ୍ଲକର ଶହଶହ ପରିବାର ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ଗଞ୍ଜାମ ତାରାସିଂ ଥାନା ତିଳିସିଂଠାରେ ଭାରସାମ୍ୟ ହରାଇ ମୋଟର ସାଇକେଲ ଦୁର୍ଘଟଣାରେ ଶ୍ରୀକାନ୍ତ ଭୂୟାନ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ମୁଖ୍ୟ ବଜାରରେ ଥିବା ଏ ଅଶୋକ ସେନାପତିଙ୍କ ଘର କବାଟ ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଛି। ନଗଦ 1,50,000 ଟଙ୍କା ଓ 1.5 କେଜି ରୂପା ଅଳଙ୍କାର ଚୋରି ହୋଇଛି। ତେବେ ଭୋଜି ଖାଇବାକୁ ଯାଇଥିବା ବେଳେ ଚୋରି କରିଛନ୍ତି ଦୁର୍ବୃତ୍ତ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମର ଶାଶୁ କାଳ ହେଇଯାଇଥିଲେ ମୁଁ ବୋଇରାଣୀ ତରାତାରିଣୀ ଯାଇଥିଲି। ତରାତାରିଣୀରୁ ଏବେ ଘରୁ ଆସି ତାଲା ଖୋଲାଠୁ ଆମର ଘର କବାଟ ଫବାଟ ସବୁ ଖୋଲା ଅଛି। ଗଡ଼୍ରେଜ୍ ବି ଖୋଲା ଅଛି। ଗଡ଼୍ରେଜ୍ ଦେଖିଲାଠୁ ମୋର ପୁରୁଣା ରୂପା 1.5 କେଜି ନାହିଁ, 1,50,000 ଟଙ୍କା ଥିଲା ସେତିକି ବି ନାହିଁ। ପୋଲସରା ସ୍ଥିତ ଗୋପବନ୍ଧୁ ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାକୁ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଶମ୍ଭୁନାଥ ନନ୍ଦୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସଙ୍ଗେ ଏହି ବିଜ୍ଞାନ ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକର 33 ଉଚ୍ଚ ବିଦ୍ୟାଳୟ, 14 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 8 ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବେଳେ 97 ପ୍ରକଳ୍ପ ସ୍ଥାନ ପାଇଥିଲା। କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ବିଜେପି ପଛୁଆ ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତିତ୍ୱ କରିଥିବା ବେଳେ ରାଷ୍ଟ୍ରୀୟ ଓବିସି ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଚିତ୍ତରଞ୍ଜନ ବଂଶାଲ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରାଜ୍ୟରେ ଯେଉଁ ଜାତିମାନଙ୍କର ସଂଖ୍ୟା ନଗଣ୍ୟ ସେମାନେ ଦୀର୍ଘ ଦିନ ଧରି ଶାସନ କରୁଥିବା କହିଥିଲେ। ରାଜ୍ୟର ଓବିସିର ବର୍ଗର ସଂଖ୍ୟା ଅଧିକ ଥିବାରୁ ରାଜ୍ୟ ଶାସନ ଦାୟିତ୍ୱ ଏମାନଙ୍କୁ ମିଳିବା ଦରକାର ବୋଲି ନିଜ ଅଭିଭାଷଣ ରଖିଥିଲେ ମୁଖ୍ୟ ଅତିଥି। ଆଜି ଓବିସି ମୋର୍ଚ୍ଚାର ଯେଉଁ ଅଦର ବ୍ୟାକୱାର୍ଡ଼ କାଷ୍ଟ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ସେମାନଙ୍କର ସମ୍ମିଳନୀ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଓବିସିର ସଂଖ୍ୟା ଅଧିକା ଅଛି, ତେଣୁ ଆଗାମୀ ଦିନରେ ପ୍ରତ୍ୟେକ ଏଇଟା ଜିଲ୍ଲାର କାର୍ଯ୍ୟକାରିଣୀ ହେଲା, ଜିଲ୍ଲାର ପ୍ରସ୍ତୁତି ବୈଠକ ଆଜି ହେଲା ଏବଂ ସବୁ ବ୍ଲକକୁ ଯିବୁ, ସବୁ ଜୋନ୍କୁ ଯିବୁ, ସବୁ ପଞ୍ଚାୟତକୁ ଯାଇ ଓବିସିମାନଙ୍କୁ ୟୁନାଇଟେଡ଼ କରିବା ପାଇଁ ଯୋଜନା ଖସଡ଼ା ପ୍ରସ୍ତୁତ ହେଲା। ଏ ହେଉଛି ଆଜିର କାର୍ଯ୍ୟକ୍ରମ। ଦେଖନ୍ତୁ, ଆଜିର ସମ୍ମିଳନୀ ଥିଲା ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରୀ ବର୍ଦ୍ଧିତ କାର୍ଯ୍ୟକାରୀ, ଏବଂ ତା ସହିତ ଆଗାମୀ ନିର୍ବାଚନ ପାଇଁ ଯେଉଁ ଯେଉଁ କଥା ଅଛି ତାଙ୍କୁ ପ୍ରସ୍ତୁତ କରି ଏବଂ ଯେଉଁ ଆମେ ଦେଖନ୍ତୁ ଆମର ସେଇଥିପାଇଁ ପ୍ରସ୍ତୁତି ଚାଲିଛି। ଆପଣମାନେ ସେ ବିଷୟରେ ବହୁତ ଅବଗତ ଅଛନ୍ତି, ସେଟା ଆଗାମୀ ଦିନ ସଫଳ ହେବ ନିଶ୍ଚିତ, ଆମେ ତା ପାଇଁ ପ୍ରୟାସରତ ଅଛୁ। ଏ ପ୍ରୋଗ୍ରାମ ତ ଆଜି ସଫଳ ହୋଇଛି, ଭଲ ସଫଳ ହୋଇଛି। ସୁଧୀରବାବୁଙ୍କ ନେତୃତ୍ୱରେ ଓବିସି ମୋର୍ଚ୍ଚା ତାଙ୍କର କାର୍ଯ୍ୟକାରିଣୀ କାର୍ଯ୍ୟକର୍ତ୍ତା ବର୍ଦ୍ଧିତ ବୈଠକ କରିଥିଲେ। ପାଖାପାଖି 500 ଉର୍ଦ୍ଧ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି ଜିଲ୍ଲାରେ। ମୁଁ ସେଥିପାଇଁ ମଧ୍ୟ ସଭାପତିଙ୍କୁ ଧନ୍ୟବାଦ ଦେଉଛି ସଫଳତା ପାଇଁ। ବିଦ୍ୟୁତ ଆଘାତରେ ଆସି 8 ବାଳକର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ବ୍ଲକ ପୁରୁଷୋତ୍ତମପୁର ନବରାକନ ଗ୍ରାମର 8 ବାଳକ ଶୁଭମ ରାଇତ ଗାଧୋଇବାକୁ ଆସିଥିବା ବେଳେ ପାଣି ମୋଟର ସୁଇଚ୍ ଦେବା ସମୟରେ କରେଣ୍ଟ ମାରିଥିଲା, ଫଳରେ ଘଟଣାସ୍ଥଳରେ ଶୁଭମ ଗୁରୁତର ହୋଇପଡ଼ିବାରୁ ସଙ୍ଗେ ସଙ୍ଗେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ କିଛି ସମୟ ଚିକିତ୍ସିତ ହେବା ପରେ ଡାକ୍ତର ଶୁଭମଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସରଠାରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଦିବ୍ୟାଙ୍ଗମାନେ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ପ୍ରଥମେ ଏମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସ୍ଥାନୀୟ ବ୍ଲକ ଅଧିକାରୀ ଉମାକାନ୍ତ ନାୟକ, ଏବିଡିଓ ବିପ୍ରଚରଣ ପ୍ରଧାନ, ବ୍ଲକ ସାମାଜିକ ଅଧିକାରୀ ଶମ୍ଭୁନାଥ ରାଉତ ସମେତ 32 ନମ୍ବର ଜିଲ୍ଲା ପରିଷଦ ଅମର କୁହର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ତେବେ ସଭା କାର୍ଯ୍ୟ ସରିବା ପରେ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ନାଚ, ଗୀତ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଯେଉଁ ସାରା ଭାରତବର୍ଷରେ ବା ବିଶ୍ୱ ସମୂହ ଆଜି ଯେଉଁ ଦିବ୍ୟାଙ୍ଗ ଦିବସ ପାଳନ କରୁଛି, ଆମର ମଧ୍ୟ ହରିଚନ୍ଦନପୁର ବ୍ଲକରେ ଆଜି ଦିବ୍ୟାଙ୍ଗ ଦିବସ ପାଳନ ହେଉଛି। ସେ ଦିବ୍ୟାଙ୍ଗ ଦିବସ ଅବସରରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ, ଭୋଟିଂରେ ରଖିଛୁ, ଯେମିତି ଆମର PWD ମାନେ ଆଗାମୀ ଦିନରେ ଭୋଟିଂ କରିବେ ଆମେ ତାଙ୍କ ସହିତ ରଖିଛୁ। ତାଙ୍କ ଭିତରେ କି ଏକ୍ସଟ୍ରା ଅର୍ଡିନାରୀ ଅଛନ୍ତି, ଯେଉଁମାନେ ଖେଳରେ କସରତରେ ବା ଯେଉଁମାନେ ମ୍ୟୁଜିକ୍ରେ ବା କେଉଁମାନେ ଅଛନ୍ତି ଆମର ନିଜ ଜୀବନକୁ ପ୍ରତିଷ୍ଠା କରିବାରେ, ସେମାନଙ୍କୁ ମଧ୍ୟ ଆଜି ଆମେ ଉତ୍ସାହିତ କରୁଛୁ ବା ତାଙ୍କୁ ମଧ୍ୟ ସମର୍ପିତ କରୁଛୁ। ତାଙ୍କ ପାଇଁ ଦିନଟି ଆଜି December 3 ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳନ କରାଯାଉଛି ଏବଂ ଦିବ୍ୟାଙ୍ଗମାନଙ୍କୁ ଆଗରୁ ସବୁ ସିଲେକ୍ସନ୍ କରି ରଖାଯାଇଥିଲା, ତାଙ୍କୁ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଏବଂ ବିଭିନ୍ନ ପ୍ରକାର ଆପ୍ଲାଏନ୍ସେସ୍ ଆଜି ଦିଆଯାଉଛି ଏବଂ ତାଙ୍କ ଭିତରେ ଥିବା ବିଭିନ୍ନ ପ୍ରତିଭା ଯଥା ନୃତ୍ୟ, ସଙ୍ଗୀତ, ମ୍ୟୁଜିକ୍ ଯେଉଁଥିରେ ଯେଉଁମାନେ ପାରଙ୍ଗମ ସେମାନଙ୍କୁ ଆଜି ଆଇଡେଣ୍ଟିଫାଇ କରି ପୁରସ୍କୃତ କରାଗଲା। ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ସାନବରପଡ଼ା ନିକଟରେ ଏକ ତେଲ ଟଙ୍କାର ସହ ଆଇରନ୍ ବୋଝେଇ 12-ଚକିଆ ଟ୍ରକ୍ର ମୁହାଁମୁହିଁ ଧକ୍କାଯାଇଛି। ରାତି ପାଖାପାଖି 2 ସମୟରେ କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ଏକ ଟ୍ୟାଙ୍କରକୁ ବିପରୀତ ଦିଗରୁ ରଙ୍ଗ ସାଇଡ୍ରେ ଆସୁଥିବା ଆଇରନ୍ ଟ୍ରକ୍କୁ ଧକ୍କା ଦେଇଥିବା ଫଳରେ ଉଭୟ ଗାଡ଼ିର ଡ୍ରାଇଭର ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି NHI ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଅଧିକ ଗୁରୁତର ହେବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ମାଲକାନଗିରି ଜିଲ୍ଲାରେ ମାଓ ସଂଗଠନରୁ ବିମୁଖ ହୋଇ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ମାଓବାଦୀ। ଅତୀତରେ ସରକାରଙ୍କ ନୀତିକୁ ବିରୋଧ କରି ଗରିବଙ୍କୁ ସାହାଯ୍ୟ କରିବାକୁ ଅଣ୍ଟା ଭିଡ଼ି ମାଓ ସଂଗଠନରେ ସାମିଲ ହୋଇଥିବା ମାଓ ନେତ୍ରୀ ଇଡେ ମାଡି ଆଜି ମାଲକାନଗିରି SP ଜଗମୋହନ ମୀନାଙ୍କ ନିକଟରେ ସମର୍ପଣ କରିଛନ୍ତି। ଏହା ମାଓ ସଂଗଠନକୁ ଏକ ଶକ୍ତ ଧକ୍କା ସଦୃଶ ହୋଇଥିବା ବେଳେ ଏହି ମାଓ ନେତ୍ରୀଙ୍କୁ ସରକାରଙ୍କ ତରଫରୁ ପ୍ରଦତ୍ତ ବିଭିନ୍ନ ସାହାଯ୍ୟ ସୁବିଧା ଯୋଗାଇ ଦେବାକୁ SP ଜଗମୋହନ ମୀନା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ହେଉଛି ଇଡ଼େ ମାଡ଼ି, ତାଙ୍କର ପାର୍ଟିରେ ଯେଉଁ ନାଁ ଥିଲା ସେ ଥିଲା ଜୀବାନୀ। ସେ ପଡ଼ିଆ ଏରିଆରେ ସିଲାକୋଟାରେ ତାଙ୍କର ଗାଁ ଅଛି। ସେ CPI ମାଓଇଷ୍ଟ ପାର୍ଟିରେ 2014 ଜଏନ୍ ହୋଇଥିଲା ଆର୍ ଗଭର୍ଣ୍ଣମେଣ୍ଟ ତାଙ୍କର ଉପରେ 1,00,000 ଟଙ୍କାରେ ରିୱାର୍ଡ଼ ଘୋଷିତ କରିଥିଲା ଆଉ ତାଙ୍କୁ ବର୍ତ୍ତମାନ ରିହାବିଲିଟେଟ୍ କରିବା ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ତା ସାଙ୍ଗରେ ତାଙ୍କର ଯଦି ସେ ଷ୍ଟଡିଜ୍ କରିବାକୁ ଚାହିଁବୁ ତ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ତା ପାଇଁ ବି ସୁବିଧା ପ୍ରଦାନ କରାଯିବ। ତା ସାଙ୍ଗରେ ଭୋକେସନାଲ ଟ୍ରେନିଂରେ ବି ତାଙ୍କର ରିହାବିଲିଟେସନ୍ ପାଇଁ ପ୍ରାବଧାନ ଅଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ଅନ୍ତର୍ଜାତୀୟ ଯୁବ ଶିବିରରେ ଭାଗ ନେବା ନିମନ୍ତେ ଚୟନ କରାଯାଇଥିବା 60 ଜଣ ଯୁବକ ଯୁବତୀଙ୍କୁ ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ଶୁଭେଚ୍ଛା ଜଣାଇବା ସହ ଜିଲ୍ଲାର ନାମକୁ ଏହି ଶିବିରରେ କିପରି ଉପରକୁ ନେଇପାରିବେ ସେଥିପ୍ରତି ଚେଷ୍ଟିତ ହେବାକୁ କହିଥିଲେ। ପ୍ରକାଶ ଥାଉକେ ଗୁରୁ ନାନକ ଦେବଜୀଙ୍କ 550ତମ ଜନ୍ମଦିବସ ଅବସରରେ ପଞ୍ଜାବସ୍ଥିତ ସୁଲତାନପୁର ଲୋଧିଠାରେ ଭାରତ ସହିତ ଅନ୍ୟ 7ଟି ଦେଶର ମୋଟ 5,500 ଯୁବଗୋଷ୍ଠୀଙ୍କୁ ନେଇ ଆନ୍ତର୍ଜାତିକ ଏକତା ଶିବିର ଆସନ୍ତା 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ବେଳେ ଆମ ଓଡ଼ିଶାରୁ ରାଜ୍ୟ ସଂଯୋଜକ ମଧୁସୂଦନ ଦାସଙ୍କ ନେତୃତ୍ୱରେ 450 ଜଣ ଏଥିରେ ସାମିଲ ହୋଇଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲା NYP ସଂଯୋଜକ ମଳୟ କୁମାର ନାୟକଙ୍କ ତତ୍ତ୍ୱାବଧାନରେ 50 ଜଣ ଜିଲ୍ଲାର ଯୁବକ ଯୁବତୀ ଏହି ଆନ୍ତର୍ଜାତୀୟ ଶିବିରରେ ଯୋଗଦେବା ନିମନ୍ତେ ଯାଉଥିବା ବେଳେ ମିଶନ ସାଇନ୍ସ ଏକାଡେମୀର ଏଥିନିମନ୍ତେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘରସ୍ଥିତ ମିନି ଷ୍ଟାଡିୟମରେ ୟୁଥ୍ ସ୍ପୋର୍ଟିଂ କ୍ଲବ ରାଇଘରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତ 21 ତାରିଖରୁ ଚାଲୁଥିବା ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଓଡ଼ିଶା ଓ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ 16ଟି ପ୍ରମୁଖ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ଚାଟିଗୁଡ଼ା ଏବଂ ବଜରଙ୍ଗୀ ଟିମ୍ ମଧ୍ୟରେ ସଂଘର୍ଷପୂର୍ଣ୍ଣ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟ ସୁଦର୍ଶନ ମାଝି, କଂଗ୍ରେସର ବିଧାୟକ ପ୍ରାର୍ଥୀ ଯତୀନ୍ଦ୍ର ଗଣ୍ଡ ମିଳିତ ଭାବରେ ଟୁର୍ଣ୍ଣାମେଣ୍ଟରେ ଚମ୍ପିୟନ ହୋଇଥିବା ବଜରଙ୍ଗୀ ଦଳକୁ ଟ୍ରଫି ସହ 30,000 ଟଙ୍କା ଏବଂ ଚାଟିଗୁଡ଼ା ଟିମ୍କୁ ରନର୍ସ ଅଫ୍ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରିଥିଲେ। ଏଇଟା ରାଇଘର ବ୍ଲକରେ କ୍ରୀଡ଼ାପ୍ରେମୀମାନଙ୍କ ଏପଟେ ଲୁକାୟିତ ପ୍ରତିଭାଟା ଉନ୍ମୋଚନ ହେବ ବୁଝିଲ, କାହିଁକି ନବରଙ୍ଗପୁର ଜିଲ୍ଲାଟା ରାଇଘର ବ୍ଲକଟା ହେଉଛି ଲାଷ୍ଟ ଏରିଆଟା, ତେଣୁ ପ୍ରତିଭା ଯାହା ଅଛନ୍ତି ଆଗକୁ ଯାଇପାରୁନାହାନ୍ତି, ତେଣୁ ରାଇଘର ବ୍ଲକରେ ଗୋଟେ ଏଇ କ୍ରିକେଟ ଖେଳର ଆୟୋଜନ କରାଯାଇଛି।
ଏଠି ଏଇ ରାଇଘର ଅଞ୍ଚଳ ପାଇଁ ଗୋଟେ ପ୍ରତିଭାର ଇଏ ଗୌରବ। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର 31 ନମ୍ବର ଜାତୀୟ ରାଜପଥଠାରେ ଥିବା ମା ଲକ୍ଷ୍ମୀ ପେଟ୍ରୋଲ ପମ୍ପରେ ପୁରୀ ଯୋଗାଣ ବିଭାଗର 5 ଜଣିଆ ଟିମ୍ ଆଜି ଚଢ଼ାଉ କରିଛନ୍ତି। ଅନେକ ସମୟରେ ତେଲ ମାପରେ କମ୍ ହେଉଥିବା ଅଭିଯୋଗ ହୋଇଆସୁଥିଲା, ଯାହାକୁ ନେଇ ଆଜି ଅଚାନକ ଯୋଗାଣ ବିଭାଗ ଚଢ଼ାଉ କରିବା ସହ ତେଲ ସାମ୍ପଲ ଟେଷ୍ଟ କରିବା ଓ ମାପ ଯାଞ୍ଚ କରିଥିଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ରହୁଛୁ, ନମସ୍କାର।